हाँ चलो देख यार ये जो काटे बाबू चलो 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 ସମଗ୍ର ଓଡିଶା ଚିହ୍ନେ ହୁଏତ ଆପଣ ମାନେ ସମସ୍ତେ ଜାଣିଛନ୍ତି ତାହାଙ୍କୁ ତାଙ୍କର ସଂକ୍ଷେପ ପରିଚୟ ଭିତରେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଆମେ ପ୍ରତିବର୍ଷ ମାଲେସିଆ କରୁ ସ୍ୱର ଏପର୍ଯ୍ୟନ୍ତ ଯେତିକି ଲୋକ ଗାଇଛନ୍ତି ତାଙ୍କ ଭିତରେ ଶ୍ରୀଯୁକ୍ତ ଅଣ ବାଦ୍ୟ ଏପର୍ଯ୍ୟନ୍ତ କେହି ପ୍ରଦର୍ଶନ ଦେବାରେ ସେ ଭୁଲିନ ଏବଂ ଆମ ଶ୍ରୀଯୁକ୍ତ ଅଣିପୃଷ୍ଠା ହଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ ପୁଣି ବଡ଼ଦାଣ୍ଡ ଭଜନ ସମାରୋହ ହଉଥିଲା ଜଗନ୍ନାଥ ସେଇଠି ପ୍ରବଚନ ଦେଇଥିଲେ ଓଡ଼ିଆକ ମୋ ପାଖକୁ ଫୋନ୍ କଲେ ସେ ମୋର ଜଣେ ବନ୍ଧୁ ଲାଗିଲା ଅଛି ଆମର ପଚର ଘାଟରେ।